ମ୍ୟାଡ଼ାମ ଆପଣ ଉଦ୍ୟମ ଆପଣ ଜାରି ରଖିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସଫଳତା ପାଇପାରିନାହାନ୍ତି ଏଭଳି ସ୍ଥିତିରେ କେମିତି ଆକୁ ଉଦ୍ଧାର କରିବୁ ଉଦ୍ଧାର କରିବାକୁ ଆମେ ସକାଳୁ ଅଲରେଡ଼ି ଆମେ 5ଟା ରାତିରୁ ଉଦ୍ଧାର କରିବା ଅଲରେଡ଼ି ଆମ ଟିମ୍ ଆମ ଷ୍ଟାଫ୍ ଫାୟାର ସର୍ଭିସ୍ ବାଲା ସବୁ ଆସିକି ଆମେ ପହଞ୍ଚିଛୁ ଅନ୍ ଦି ସ୍ପଟ୍ ଯେତେବେଳେ ଖବର ପାଇଲୁ ଯେହେତୁ 17ଟା ହାତୀ ଥିଲା 16ଟା ହାତୀ ପାସ୍ କରିଗଲେଣି ଅଲରେଡ଼ି ଆଉ ଗୋଟିଏ ଖାଲି ସେ ପାସ୍ କରିପାରୁନି ଯେହେତୁ ୱାଟର୍ ଲେବୁଲ୍ଟା ଟିକିଏ ଅଧିକ ଅଛି ତ ସେ ଡରୁଛି ମେବି ମାନେ ଗଲେ ପାସ୍ କଲେ ମେବି ସେ ବୁଡ଼ିପାରେ କି କ'ଣ ହେଇପାରେ ତ ସେଇଥିପାଇଁ ସେ ଟିକିଏ ଡରିକି ସେ ପାସ୍ କରିପାରୁନି ସେଇଥିପାଇଁ ଡିଏଫ୍ଓ ବି ଏଇଠି ପ୍ରେଜେଣ୍ଟ ଅଛନ୍ତି ସେ ଓଡ୍ରା ଟିମ୍ ମଗେଇଛନ୍ତି ଆମେ କିଛି ପ୍ଲାନ୍ ଷ୍ଟ୍ରାଟେଜି କରିକି ତ କେମିତି ରେସ୍କ୍ୟୁ କରିବୁ ବୋଲି ଆମେ ସବୁ ଚେଷ୍ଟା କରୁଛୁ ମ୍ୟାଡ଼ାମ ପାଣିର ସ୍ରୋତ ତ ପ୍ରଖର ଅଛି ଆମେ ଦେଖୁଛେ ସେ ମଧ୍ୟ ଚେଷ୍ଟା କରୁଛି ବାହାରି ପାରୁନି ଏଭଳି ସ୍ଥିତିରେ ତାକୁ ଉପରକୁ ଉଠାଇବା ତ ଏମିତି ସମ୍ଭବପର ହେଇପାରିବ ନାହିଁ କେଉଁ ବାଟରେ ତାକୁ ପ୍ଲାନିଂ କରୁଛୁ ପ୍ଲାନିଂ ଆମେ ଅଲରେଡ଼ି ଗୋଟେ ମାନେ ଯେଉଁ କଦଳୀ ଦେଇକି ଅଲରେଡ଼ି ଆମେ ଏଇଠୁ ମାନେ ରସି ଥ୍ରୁରୁ ତାକୁ କଦଳୀ ପକାଇକି ଆମେ ତାକୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରୁଛୁ କିନ୍ତୁ ସେ ତଳକୁ ଆସିବ ତଳକୁ ଆସିଛି ଗଲା ପରେ ୱାନ୍ସ ତଳକୁ ଆସିଲା ମାନେ ସେ ପହଁରିକି ଯିବ ହେରି ସେପଟେ ପର୍ସନ୍କୁ ଯିଏକି ସେଫ୍ଲି କିଛି ଅସୁବିଧା ନାହିଁ ତ ଯେହେତୁ ସେ ତା ମନରେ ଡରଟା ରହିଛି କାଳେ ମୁଁ ତଳକୁ ଆସିଲେ ବୁଡ଼ିଯିବି କି କ'ଣ ହବ ତ ସେଇ ଯୋଗୁଁ ସେ ଆସିପାରୁ ନାହିଁ ମ୍ୟାଡ଼ାମ ଆମେ ଦେଖୁଛୁ ସେ ଆଗ୍ରେସିଭ ଧୀରେ ଧୀରେ ହେଲାଣି ରାଗିଲାଣି ନାହିଁ ଆଗ୍ରେସିଭ୍ ନାହିଁ ସେ ଟ୍ରାଏ କରୁଛି ଏପଟେ ମାନେ ସେ ଏପଟେ ପର୍ସନ୍ରୁ ସେପଟେ ପର୍ସନ୍ ଯାଉଛି ସେପଟକୁ ସେପଟକୁ ଯାଉଛି ତ ଟ୍ରାଏ କରୁଛି ସେ କେଉଁଠୁ ଦେଖିବ ୱାଟର୍ ଲେବଲ୍ କମ୍ ଅଛି ସେ ସେଇଠି ପହଁରିକି କେମିତି ଯିବ ଏକ୍ସପର୍ଟ ଟିମ୍ ତ ଏପର୍ଯ୍ୟନ୍ତ କିଛି ଖବର ଆସିନି କିନ୍ତୁ ଓଡ୍ରା ଟିମ୍ ଅଲରେଡ଼ି ଆସିକି ପହଞ୍ଚିଲେଣି ମ୍ୟାଡ଼ାମ ତ ଖାଇବାକୁ ଦିଆଯାଉଛି ବର୍ତ୍ତମାନ ମ୍ୟାଡ଼ାମ କେତେ ସମୟ ଧରି ଏଠି ରହିଲାଣି ଭାବିଲି କେତେ ଅଲରେଡ଼ି ଆମେ ସକାଳ 5ଟାରୁ ଆସିକି ଏଇଠି ପୁରା ଆମେ ଟୋଟାଲି ଅଛୁ ଏଇଠି ତ ଆମେ ସେତେବେଳେ ତ ଚେଷ୍ଟା ଚଲେଇଛୁ ଇଭେନ୍ ରସିରେ ବି ଆମେ ତାକୁ ଚେଷ୍ଟା ଭିଡ଼ିବାକୁ ଚେଷ୍ଟା କରିଛୁ ଟାୟାର୍ରେ ବି ଇଭେନ୍ ଭିଡ଼ିବାକୁ ଚେଷ୍ଟା କରୁଛୁ କିନ୍ତୁ ହେଇପାରିଲା ମ୍ୟାଡ଼ମ ଆପଣ କହୁଛନ୍ତି ଗୋଟିଏ ମାତ୍ର ଏକମାତ୍ର ବାଟ ଯେ ତଳକୁ ଯଦି ଖସେ ତାହେଲେ ତା ଜୀବନ ରକ୍ଷା ପାଇବ ନାହିଁ ଅଲରେଡ଼ି ସେ ଖସି ମୋତେ ଲାଗୁଛି ଆଉ କିଛି ସମୟ ପରେ ସେ ଖସିଯିବ ମ୍ୟାଡ଼ାମ ଆପଣମାନେ ଅପେକ୍ଷା କରି ରହିଛନ୍ତି ହାତୀ କେତେବେଳେ ଖସିବ ନା ଆପଣମାନେ ନିଜେ କିଛି ଇନିସିଏଟିଭ୍ ନେଉଛୁ ଆମେ ତ ଅଲରେଡ଼ି ଇନିସିଏଟିଭ୍ ନେଉଛୁ ପ୍ଲସ୍ ଆମେ ବି ସେ ଚେଷ୍ଟା କରୁଛୁ ସେ ତାଆଡ଼ୁ ବି ସେ ଚେଷ୍ଟା କରୁ ଇଭେନ୍ ତାଆଡ଼ୁ ବି ସେ ଚେଷ୍ଟା କରିଛି ଯେହେତୁ ସେ ସକାଳୁ ଲାଗିଲେ ଟିକେ ହାଲିଆ ହେଇଯାଇଛି ତ ସେଇ ଯୋଗୁଁ ଆମେ ଖାଦ୍ୟ ତାକୁ ଦେଉଛୁ ଅଦଳି ବଦଳି ସବୁ ଆଣିକି ଦେଉଛୁ ତାକୁ ଏନର୍ଜି ଲେବଲ୍ଟା ବଢ଼ିଲେ ସେ ଚେଷ୍ଟା କରିବ ସିଧାସଳଖ ସେଠୁ ଉଠିବା ସମ୍ଭବପର ନୁହେଁ ସମ୍ଭବ ତ ଆମେ ଏମିତି କହିପାରିବାନି ସେ ତ ଓଡ୍ରା ଟିମ୍ ଆସିଲା ପରେ ସେ କ'ଣ ତାକୁ କେମିତି କ'ଣ କରାହବ ସେଇଟା ଆମେ ଷ୍ଟ୍ରାଟେଜି ପ୍ଲାନ୍ କରିସାରିଲା ପରେ ଜଣାପଡ଼ିବ ମ୍ୟାଡ଼ାମ ଏତେ ସମୟ କାହିଁକି ଓଡ୍ରା ଟିମ୍କୁ ଲାଗିଲା ଆଗରୁ କାହିଁକି ଖବର ନାହିଁ ସେତେବେଳେ ଆମେ ଭାବୁଥିଲୁ କ'ଣ ସେ ପାସ୍ କରିଯିବ ବୋଲି କାହିଁକି ନା ଏତେ ସମୟ ହେଲାଣି କାହିଁକି ଅଲରେଡ଼ି ତା ସହିତ ଯାହା ସବୁ ଗୋଟେ ହଡ଼ରେ ଯେଉଁ ସେମାନେ ଥିଲେ ତ ସେମାନେ ସବୁ ପାସ୍ କରିଗଲେ ତ ଇଏ ତ ଆମେ ଭାବିଲୁ କି ଇଏ ପାସ୍ କରିଯିବ କିନ୍ତୁ ଯେହେତୁ ଇଏ ପାସ୍ କରିପାରୁ ନାହିଁ ତ ସେଇଥିପାଇଁ ଆମେ ଡାକିଲା ସ୍କୁଲ ମ୍ୟାଡ଼ାମ ରୋପ୍ରେ କ'ଣ ସମସ୍ୟା ହେଲା ଯେତେବେଳେ ରୋପ୍ ଏବଂ ଟାୟାର ଲଗାଯାଉଥିଲା ତାକୁ ବାହାର କରିବା ପାଇଁ ସେତେବେଳେ ରୋପ୍ରେ ଆମେ ସବୁ ସେ ଗୋଟେ ଗଛରେ ଭିଡ଼ିକି ରୋପ୍ରେ ରୋପ୍ ସାହାଯ୍ୟରେ ତାକୁ ଭିଡ଼ିବାକୁ ଚେଷ୍ଟା କଲୁ କିନ୍ତୁ ସେ ମାନେ ଭିଡ଼ି ପାଇଲା ନାହିଁ ଏବେ ଠିକ ଅଛି ସେ ଟିକେ ମାନେ ଟିକେ ହାଲିଆ ହେଇଯାଇଛି କିନ୍ତୁ ଠିକ ଅଛି ସେଇଟା ପ୍ରୋବ୍ଲେମ୍ ହେଉଛି ଆମେ ଅଲରେଡ଼ି ପୋଲିସ୍ ଷ୍ଟାଫ୍ ବି ସବୁ ମଗେଇଛୁ ତ ଆମେ ସବୁ ଗ୍ୟାଦରିଂକୁ ମାନେ କମ୍ କରିବା ପାଇଁ ଚେଷ୍ଟା କରିଚାଲିଛୁ ଆମକୁ ଲାଗୁଛି ଆଉ ଦେଢ଼ ଘଣ୍ଟା ଦୁଇ ଘଣ୍ଟା ଭିତରେ ଆମେ କରିପାରିବୁ।